ଦେଖନ୍ତୁ, ଭେଣ୍ଡି ଚାଷ ହେଇଛି। ଏ ଭେଣ୍ଡି ଚାଷ ଦେଖନ୍ତୁ, ଏ ଯେଉଁ ଆଜିକାଲି ତ ଯେଉଁ ପରିବା ରେଟ୍ ବଜାରରେ ନାହିଁ ନଥିଲା ରେଟ୍, ଭେଣ୍ଡି କିଲୋ ଏବେ 60-70ରେ। ଏଇ ଭେଣ୍ଡି ଏଇଠି ପ୍ରାୟ ପାଏ 2 ପାହା ଜାଗା ଲାଗିଛି, ଏ ଜାଲ ବାଡ଼ ମଧ୍ୟ ହେଇଛି। ଏଇ ଯେଉଁ ଭେଣ୍ଡି ଯେତେ ଉଚ୍ଚା ହଉ, ଉଚ୍ଚା ହେଇସାରିଲା ପରେ ତାକୁ କ'ଣ କରାଯିବ ନା ସିଏ ଫଳି ଫଳି ଯାଉଥିବ। ଫଳି ଫଳି ଗଲା ପରେ, ତା କିଛି ଦିନ ଗଲା ପରେ ଏଇ ଯେଉଁ ଇଏଟା, ଏଇ ଅଗିଲାଟା ପୁରା ଯେତେବେଳେ ପୁରା ଲାଷ୍ଟ ହୋଇଯିବ, କ'ଣ କରିବ ନା ଏଇ ଗଛଟାକୁ ଏଇଠୁ କିନି କାଟିବ। କାଟିକି ପୁଣି ସିଏ ପିଲେଇକି ପୁଣି ଆରମ୍ଭ ହେବ ଆହୁରି ଭେଣ୍ଡି, ପ୍ରାୟ ବହୁତ ଦିନ ଯାଏଁ ଫଳିବ। ଆଉ ଏଇ ଭେଣ୍ଡି ପ୍ରାୟ ଏବେ ଫଳିଲାଣି ମାସେ ହେଲା, ମାସେ ହେଲା ଫଳିଲାଣି। ଆଉ ବଜାରକୁ ମଧ୍ୟ ଯାଉଛି, 10-15 କିଲୋ ଲେଖା ଡେଲି ଯାଉଛି। ଆଉ ଏଇ ଦେଖ କେମିତି ଭେଣ୍ଡି, କେତେ ସୁନ୍ଦର ସୁନ୍ଦର ଭେଣ୍ଡି ହେଇଛି ଦେଖନ୍ତୁ। ଏଇ ଭେଣ୍ଡି ଗଛ ଏବେ ମୋ ଉଚ୍ଚା ଲେଖା ହେଲାଣି, ଇଏ ଫଳି ଚାଲିଛି। ଆହୁରି ଯେତେବେଳେ ଉଚ୍ଚା ହେବ, ଇଏ ଲାଷ୍ଟ, ଏଇ ମୁଣ୍ଡଟା ଲାଷ୍ଟ ହୋଇଯିବ। ଲାଷ୍ଟ ହେଲା ପରେ ତାପରେ କଟା, ଏଇଠୁ ଅଧାରୁ କଟା ହେଇଯିବ। କଟା ହେଲା ପୁଣି ଝେକେଇବ। ଆଉ କିନ୍ତୁ ଭେଣ୍ଡି ଚାଷ କରନ୍ତୁ, ବହୁତ ଲାଭବାନ ହେଇପାରିବେ। ଆଉ ଭେଣ୍ଡି ମଧ୍ୟ ବଜାରରେ ରେଟ୍ରେ ମଧ୍ୟ ପ୍ରବଳ ରହିଛି, 60-70 ଟଙ୍କା ଲେଖା କିଲୋ ଅଛି। ଆଉ ଆମେ ଏବେ ଏଥିରୁ 10-20 କିଲୋ ଲେଖା ଡେଲି ତୋଳା ହେଇକି ଯାଉଛି। ଏ ଭେଣ୍ଡି ପ୍ରାୟ 2 ପା 3 ପା ଜାଗା ଲାଗିଛି, ଜାଲ ବାଡ଼ ମଧ୍ୟ ଏଇଠି ହେଇଛି। ଆଉ ବହୁତ ସୁନ୍ଦର ଭେଣ୍ଡି ମଧ୍ୟ ହେଉଛି। ଭେଣ୍ଡି ଚାଷ ଯଦି ତୁମେ ଆପଣମାନେ ଯଦି କରିପାରିବେ, ମାଣେ 2 ମାଣେ ଜାଗା କରିବେ, ବହୁତ ଲାଭବାନ ମଧ୍ୟ ଭେଣ୍ଡିରୁ ହେଇପାରିବେ। ଭେଣ୍ଡି ଚାଷଟା ବହୁତ ଭଲ, କିନ୍ତୁ ଭେଣ୍ଡି ଅଧାରୁ କାଟିଲେ ମଧ୍ୟ ଆହୁରି ଫଳିବ ସିଏ, କିନ୍ତୁ ସିଏ ସେମିତି ଇଏ ହେବନି। ଯେତେ ବଡ଼ ହେଇଗଲା, ବଡ଼ ହେଇଗଲା ପରେ ଏ ଗଛଟା ବଡ଼ ହେଇଗଲା ନା, ଏ ଗଛଟା ବଡ଼ ହେଇଗଲା, ବଡ଼ ହେଲା ପରେ ଏ ଅଗିଲାଟା ଯେତେବେଳେ ମୁଣ୍ଡା ଆସିଯିବ, ପୁଣି ଅଧାରୁ ଏ ଗଛଟାକୁ ଅଧାରୁ କଟାଯିବ। ଏ ଗଛଟା ଅଧାରୁ କାଟିଲେ ଏ ଗଛଟା ସବୁ ଯଦି ଡେଙ୍ଗା ହେଇଗଲାଣି, ଏବେ ମୋ ଭଳିଆ ହେଇଗଲାଣି। ଏବେ ମାସେ 2 ମାସ ହେଲା, ଏବେ ଫଳ ମାନେ 10-30 କିଲୋ, 20 କିଲୋ ଏମିତି ପେଳା ହେଇକି ଯାଉଛି ବଜାରକୁ ଡେଲି। କିନ୍ତୁ ଇଏ ଯେତେବେଳେ ମୁଣ୍ଡା ହେଇଯିବ, ଏ ଗଛଟା ମୁଣ୍ଡା ହେଇଯିବ, ମୁଣ୍ଡା ହେଲା ପରେ ଗଛଟାର ଅଧାରୁ କାଟିଦେବ। କାଟି ଦେଇକି ପୁଣି ଥରେ ସିଏ ତାକୁ ଖୁସା ଫୁସା କରିକି ପୁଣି ପିଡ଼ିଆ ଦେଇଦେବ, ସାର ଦେଇଦେବ। ସାର ଦେଇଦେଲା ପରେ ସେ ପୁଣି ଆହୁରି ଥରେ ଝେଙ୍କେଇକି ତଳ ଆଡ଼ୁ ପିଲ ଦେଇକି ପୁଣି ଥରେ ଆରମ୍ଭ ହେବ ଭେଣ୍ଡି, ମାନେ ବହୁତ ଦିନ ଯାଏଁ ଭେଣ୍ଡି ପଡ଼ିବ। ପାଣି ଫାଣି ସୁବିଧାରେ ମଧ୍ୟ ଦେବ, ଔଷଧ ପତ୍ର ମାନେ ପାଣି ଔଷଧ ଟିକେ ଦେବା ନେବା କରିବ ଯଦି, ଏ ଭେଣ୍ଡି ଖୁବ୍ ଭଲ, ମାନେ 3-4 ମାସ ଯାଏଁ ମଧ୍ୟ ଫଳିବ। କିନ୍ତୁ ବହୁତ ଭଲ ଇଏ ଭେଣ୍ଡି ରେଟ୍ ରହୁଛି ଏବେ ବଜାରରେ ଯେଉଁ ଭଳିଆ ରେଟ୍ ଅଛି। କିନ୍ତୁ ଭେଣ୍ଡି ଲଗେଇଲେ ବହୁତ ଲାଭବାନ ହେଇପାରିବେ। ଆମେ ଏଠି ପ୍ରାୟ 2 ପା ହବ ଜାଗା ଲଗେଇଛୁ। ଏ 2 ପା ଜାଗା ପୁରା ଦେଖନ୍ତୁ, 2 ପା ହବ ଜାଗା ଲାଗିଛି। 2 ପା ଜାଗାରୁ ଏବେ ଅଳ୍ପ ହବ ତୋଳା ତୋଳି ହେଇକି ଆରମ୍ଭ ହେଉଛି। ଏବେ ମାସେ 2 ମାସ ହେଲା ଖଣ୍ଡେ ଲାଗିଥିଲା, ସେଇ ଖଣ୍ଡକରୁ ତୋଳା ଚାଲିଛି। ଏବେ ଆହୁରି ଖଣ୍ଡେ ମଧ୍ୟ 2 ପା ହବ ଜାଗା, 2 ପା ହବ ଜାଗା ଲାଗିଛି, ସେ ଆରମ୍ଭ ହେବ ଏଥର। ଏଇ ଯେଉଁ ଖଣ୍ଡେକର 20-30 କିଲୋ ଡେଲି ଆରମ୍ଭ ହେଇକି ଯାଉଛି। କିନ୍ତୁ କେବେ ହେଲେ ଚେଷ୍ଟା କରିବନି ଏଇଟାକୁ କେବେ ହେଲେ ଆଗ ଏନେ ଯେତେ ଡେଙ୍ଗା ହେବ, ଏଇଟା ମୁଣ୍ଡା ହେଲା ପରେ ପୁଣି ଅଧାରୁ କାଟିବ। ଅଧାରୁ କାଟିଲେ ପୁଣି ସେ ଝେଙ୍କେଇବ। ଏଇ ଯେଉଁ ଭେଣ୍ଡି, ଏ ଭେଣ୍ଡି ଦେଖନ୍ତୁ, ଏ ଭେଣ୍ଡି ପୁରା ଏବେ ପୁରା ଫଳ ଚାଲିଛି, ପୁରା ଏବେ ତୋଳା ଚାଲିଛି। କିନ୍ତୁ ଏଇ ମୁଣ୍ଡଟା ଯେତେବେଳେ ମୁଣ୍ଡା ହେଇଯିବ ପୁରା, ୟା ଫୁଲ ଫଳ ଆସିବନି। ଏଇ ଯେଉଁ ଗଛଟାକୁ ଅଧାରୁ କଟା ହେବ। ଅଧାରୁ କାଟିଦେଲେ ପୁଣି ସେ ଝେଙ୍କେଇବ। ଝେଙ୍କେଇଲା ପରେ ଆରାମରେ ଆପଣମାନେ ପୁଣି ଆହୁରି ଦୁନିଆ ଦିନ ଯାଏଁ, କିଛି ଦିନ ଯାଏଁ ଆହୁରି ପୁଣି କାଟିବେ। ଭେଣ୍ଡି କାଟିକି ପୁଣି ବଜାରରେ ବିକ୍ରିବେ। ଆଉ ଭେଣ୍ଡି ମଧ୍ୟ ବହୁତ ଲାଭବାନ ଜିନିଷ ମଧ୍ୟ, ବଜାରରେ ଯେଉଁ ଭଳିଆ 60-70 ଟଙ୍କା ରେଟ୍ ଅଛି। ଆଉ ଆପଣମାନେ ଲଗାନ୍ତୁ ଭେଣ୍ଡି, ଭେଣ୍ଡି ଲଗେଇଲେ ଭଲ ଲାଭବାନ ମଧ୍ୟ ହେଇପାରିବେ। ଏବେ ଦେଖ, ଆମେ ଏଇତିକ ଜାଗାରୁ ଡେଲି 20 କିଲୋ, 30 କିଲୋ ଲେଖା, 20 କିଲୋ, ଅତି କମରେ 20 କିଲୋଟା ହିଁ ତୋଳା ହେଇକି ଯାଉଛି। ଏ ଭେଣ୍ଡି ଦେଖନ୍ତୁ, 20 କିଲୋ ଲେଖା ତୋଳା ହେଇକି ଡେଲି ଏଇ ଭେଣ୍ଡି ସବୁ ତୋଳା ହେଇକି ଯାଉଛି। ଏବେ ଆହୁରି ବଢ଼ିବ। ବଢ଼ିଲା ପରେ ଏଇ ମୁଣ୍ଡାଟା ହେଇଗଲା ପରେ ପୁଣି ଏ ଗଛ ଅଧାରୁ କାଟିବୁ। କାଟିକି ପୁଣି ଥରେ କ'ଣ କରିବୁ? ପୁଣି ତାକୁ ଖୁସା ଖୁସେଇକି ସାର ଦେଇ ଦେଇକି, ପୁଣି ସାର ଦେଲା ପରେ ସେ ପିଲେଇବ। ପିଲେଇଲା ପରେ ଝାଙ୍କେଇକି ପୁଣି ଥରେ ଫଳ ଆରମ୍ଭ ହେବ। ଫଳ ପରେ ପୁଣି ଥରେ ଯାହାହେଲେ 3 ମାସ କି 4 ମାସ ଯାଏଁ ଗତ କରିବ। ଆପଣମାନେ ଯଦି ଭେଣ୍ଡି, ଏବେ ତ ମାସେ ଦେଢ଼ ମାସ ହେଲା ଏ ତୋଳା ଚାଲିଛି। କିନ୍ତୁ ଭେଣ୍ଡି ଲଗାନ୍ତୁ, ଭେଣ୍ଡି ଲଗାଇଲେ ବହୁତ ଲାଭ ନା। ଆମେ ମଧ୍ୟ ଚାଷୀର ପିଲା, ଚାଷ କାମ ଆମେ ଧାନ କରୁଛୁ, ଭେଣ୍ଡି କରୁଛୁ, ବାଇଗଣ, ସବୁ ଫସଲ ଏମିତି କରିଛୁ। ଏଇ ଭେଣ୍ଡି ଚାଷ ଆଗ ଏ ବର୍ଷ ଟିକାଟା ହବା ଆଗତୁରା କରିଥିଲୁ। ଏବେ ତୋଳା ହେଇକି ଗଲାଣି, ପ୍ରାୟ ମାସେ ଆରମ୍ଭ ହେବ, ଏବେ ତୋଳା ହେଇକି ଯାଉଛି। କିନ୍ତୁ ଭେଣ୍ଡି ଚାଷ କରନ୍ତୁ ଆପଣମାନେ, ଭେଣ୍ଡିରୁ ବହୁତ ଲାଭବାନ ହେଇପାରିବେ। ଆମେ ତ ଚାଷୀ ଘର ପିଲା। ଏଇ ଭେଣ୍ଡି ଦେଖନ୍ତୁ, ଏଇ ଭେଣ୍ଡି କେତେ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଉ ତାପରେ ଭେଣ୍ଡି ଏଥର ଆହୁରି ଉଚ୍ଚା ହେଲା ପରେ ମଧ୍ୟ, ଏଇ ଉଚ୍ଚା ହେଇସାରିଲା ପରେ କଟା ହେବ। ଏଇନେ କଟା ହେବନି। ଉଚ୍ଚା ଯେତେ ହେବ ସେତେ ଉଚ୍ଚା ହେଲା ପରେ ମୁଣ୍ଡଟା ଯେତେବେଳେ ମୁଣ୍ଡା ହେଇଯିବ, ତାପରେ ଅଧାରୁ ସେ ଗଛ କଟା ହେବ। କିନ୍ତୁ ଭେଣ୍ଡି ଆପଣମାନେ ଲଗାନ୍ତୁ, ଭେଣ୍ଡି ଲଗେଇଲେ ଆପଣମାନେ ବହୁତ ଲାଭବାନ ହେଇପାରିବେ। ଭେଣ୍ଡି ଚାଷରେ ଏବେ ବଜାର ରେଟ୍ ନଥିଲେ ଆପଣମାନେ କିଛି ଅସୁବିଧା ପଡ଼ିଥାଏ, କିନ୍ତୁ ଭେଣ୍ଡି ଆପଣମାନେ କରନ୍ତୁ, ଭେଣ୍ଡି ଚାଷ ବହୁତ ଲାଭବାନ ହେବ। 60-70 ଟଙ୍କାରୁ କମ୍ ରେଟ୍ ନୁହଁ ବଜାରରେ। ବଜାରରେ 60-70 ଟଙ୍କା, ଆମେ 50 ଟଙ୍କାରେ ବିକ୍ରି କରୁଛୁ। ବେପାରୀ ମଧ୍ୟ ସେ 60-70 ଟଙ୍କାରେ ବିକ୍ରି କରୁଛନ୍ତି, ଆମେ 50 ଟଙ୍କାରେ ବଜାରରେ ଦେଇକି ଆଉଛୁ ଏଇକି। କିନ୍ତୁ ଆପଣମାନେ ଭେଣ୍ଡି ଚାଷ କରନ୍ତୁ, ଆଉ ଭେଣ୍ଡି ଚାଷରୁ ହିଁ ବହୁତ ଲାଭବାନ ହୋଇପାରିବେ। ଆଉ ଯଦି ଭିଡ଼ିଓଟି ପୁରା ପ୍ରକୃତରେ ଭଲ ପାଉଥିବେ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇକି ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।